ଆପଣ ଜାଣିଛନ୍ତି ଓଡ଼ିଶାରେ ଏମିତି ଏକ ମନ୍ଦିର ଅଛି ଯାହାର ମନ୍ଦିରର ଛାୟା ଭିତରେ କେବେ ପଡ଼ିନାହିଁ। ମହାଶିବରାତ୍ରି ପରେ ପାଣି କୋଉଠୁ ହଠାତ୍ ବଢି ଆସେ। ବାସୁଦେବଙ୍କ ମୂର୍ତ୍ତି ବାମନ ବେଶରେ ରଖାଯାଇଛି। ହଁ ଆଜ୍ଞା, ସେ ହେଉଛି ଆମ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଯାହାର ଏମିତି ରହସ୍ୟ ଦେଖି ବୈଜ୍ଞାନିକ ମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଲିଙ୍ଗରାଜ ମନ୍ଦିରର ବିମାନ ଅର୍ଥାତ୍ ମୁଖ୍ୟ ଗୋପୁରଟା 180 ଫୁଟ ଉଚ୍ଚ, କିନ୍ତୁ ଆଶ୍ଚର୍ଯ୍ୟ କଣ, ଏହି ବିମାନର ଛାୟା କେବେ ମନ୍ଦିରର ପ୍ରାଙ୍ଗଣ ଭିତରକୁ ପଡେ ନାହିଁ। ସୂର୍ଯ୍ୟ ଯେକୌଣସି ଦିଗରେ ଥାଉ, ଛାୟା ସବୁବେଳେ ମନ୍ଦିର ବାହାରକୁ ଥାଏ। ଏହି ଲିଙ୍ଗରାଜ ମନ୍ଦିର ଭିତରେ ଥିବା ବିନ୍ଦୁସାଗର କେବେ ସୁଖେ ନାହିଁ। କିଛି ପାଣି କମିଯାଏ, କିନ୍ତୁ ମହାଶିବରାତ୍ରି ପରେ ହଠାତ୍ ପାଣି ବଢିଯାଏ। କେଉଁଠୁ ଆସେ ଏତେ ପାଣି? ଭୂମିଗତ ଗୁପ୍ତ ଜଳ ସଂଯୋଗ ନା ମନ୍ଦିରର ପ୍ରାଚୀନ ଜଳତନ୍ତ୍ର? ଅନୁସାରେ ଭଗବାନ ବିଷ୍ଣୁ ବାମନ ଅବତାରରେ ସ୍ୱୟଂ ଲିଙ୍ଗରାଜଙ୍କ ଦର୍ଶନକୁ ଆସିଥିଲେ। ଶିବ ବିଷ୍ଣୁ ଏହି ଏକତାକୁ ହରିହର ତତ୍ତ୍ୱ କୁହାଯାଏ। ଓଡ଼ିଶାର ପୁରାତନ ତନ୍ତ୍ର ସାଧନାରେ ଏହା ଏକ ଅଦ୍ଭୁତ ଦୃଷ୍ଟାନ୍ତ। ଲିଙ୍ଗରାଜ ମନ୍ଦିର ଏକ ଦେଉଳ ନୁହେଁ, ଏକ ଜିଉଁଥିବା ରହସ୍ୟ। ଆମ ଓଡ଼ିଶାର ଏମିତି ଅଜଣା କଥା ରହସ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଭିଡିଓ ଭଲ ଲାଗିଛି ଲାଇକ୍ ମଧ୍ୟ ଗୋଟେ କରିଦିଅନ୍ତୁ। ହର ହର ମହାଦେବ।